ସାଙ୍ଗମାନେ ଇଏ ହେଉଛି ଆମ ଜାଗମରା ରୋଡ଼ରେ ଥିବା ମଣ୍ଟୁ ଭାଇଙ୍କର ମଟର ସୁପ୍, ଯେଉଁଟାକି ଆପଣ ପୁରୀରେ ଅନେକ ଥର ଖାଇଥିବେ, କିନ୍ତୁ ଏଠି ମଣ୍ଟୁ ଭାଇ ପାଖରେ ଯିଏ ଥରେ ଖାଇଛନ୍ତି ଜାଗମରାରେ ମଟର ସୁପ୍, ସେ କେବେ ବି ତାଙ୍କ ଲାଇଫ୍ରେ ଭୁଲି ପାରିବେନି ମଣ୍ଟୁ ଭାଇଙ୍କ ମଟର ସୁପ୍। ମୁଁ ପୁରୀରେ ବି ଖାଇଛି, କିନ୍ତୁ ଜାଗମରା ଭୁବନେଶ୍ୱର ଜାଗମରା ରୋଡ଼ରେ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି। କିନ୍ତୁ ପୁରୀ ଠାରୁ ବି ଏଠି ବେଟର୍ ଥିଲା ବୋଲି ମୋତେ ଲାଗିଲା। ଯଦି ଆପଣମାନେ ବି କେବେ ଜାଗମରା ରୋଡ଼ରେ ମଟର ସୁପ୍ ଖାଇଛନ୍ତି ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୁଁ ତ ଆଜି ଖାଇଲି, କିନ୍ତୁ ଆଗରୁ ମୁଁ ଖାଇନଥିଲି। ଟେଷ୍ଟ କିନ୍ତୁ ବହୁତ ଭଲ ଥିଲା। ମାତ୍ର 20 ଟଙ୍କାରେ ମଟର ସୁପ୍, ଯେଉଁଟାକି ପୁରୀରେ 40ରୁ 50 ଟଙ୍କାରେ ମିଳେ, ସେଇଟା କିନ୍ତୁ ଏଠି ଜାଗମରା ରୋଡ଼ରେ ମିଳିଯାଉଛି 20 ଟଙ୍କାରେ। ତା ସାଙ୍ଗରେ କାକୁଡ଼ି, ପିଆଜ, ଟମାଟୋ, ଖଟା ବି ପଡ଼ିବ, ତା ସେଥିରେ ବିଟ ଲୁଣ। ୱାହ, ମସ୍ତ ଥିଲା ଟେଷ୍ଟ। ଯଦି ଆପଣ ଖାଇନାହାନ୍ତି ତାହେଲେ ଗୋଟେ ଥର ଆସିକି ନିହାତି ଜାଗମରା ରୋଡ଼ରେ ଥିବା ଷ୍ଟଲ୍ରେ ଖାଆନ୍ତୁ, ତାପରେ ମୋତେ କମେଣ୍ଟ କରି କହିବେ ଟେଷ୍ଟ କେମିତି ଥିଲା। ଜୟ ଜଗନ୍ନାଥ।